ହୃଦୟ ଥିଲା ମୋ ସାଧା କାଗଜ ଲେଖିଲୁ ପ୍ରେମର ଅକ୍ଷର। ହୃଦୟ ଥିଲା ମୋ ସାଧା କାଗଜ ଲେଖିଲୁ ପ୍ରେମର ଅକ୍ଷର। ଆଖି ପଲକରେ ହୃଦୟକୁ ମୋର କରିନେଲୁ ଅତି ନିଜର, କରିନେଲୁ ଅତି ନିଜର। ଶହେ ଜନମର ପୁଣ୍ୟ ବଳରେ ତତେ ମୋ ପାଖେ ପାଇଲି, ଶହେ ଜନମର ପୁଣ୍ୟ ଫଳରେ ତତେ ମୋ ପାଖେ ପାଇଲି। ଚିରଦିନ ପାଇଁ ମୋ ହୃଦୟ କାନ୍ଥରେ ନା ତୋର ଲେଖିଦେଲି, ନା ତୋର ଲେଖିଦେଲି। ଲେଖୁ ଲେଖୁ ଲେଖି ଦେଇଥିଲି ମୋ ହୃଦୟରେ ତୋ ନାଁ, ଲେଖୁ ଲେଖୁ ଲେଖି ଦେଇଥିଲି ମୋ ହୃଦୟରେ ତୋ ନାଁ। ସାଥୀ ହୋଇ ତୁ ସୁଖ ଦୁଃଖେ ମୋର ହେବୁ ବୋଲି ପାଖେ ଠିଆ, ହେବୁ ବୋଲି ପାଖେ ଠିଆ। ଜୀବନରେ ଆଉ ଦେଖା ହବନି ଏଇ ଆମ ଶେଷ ଦେଖା, ଜୀବନରେ ଆଉ ଦେଖା ହବନି ଏଇ ଆମ ଶେଷ ଦେଖା। ଶେଷ କଥା କିଛି କହିବାର ଥିଲା, ବଞ୍ଚିବାର ନାହିଁ ଆଶା, ବଞ୍ଚିବାର ନାହିଁ ଆଶା। ଜିଅନ୍ତା ଜୁଇରେ ଆଜି ମୁଁ ଜଳୁଛି ଅକୁହା କାହାଣୀ ହୋଇ, ଜିଅନ୍ତା ଜୁଇରେ ଆଜି ମୁଁ ଜଳୁଛି ଅକୁହା କାହାଣୀ ହୋଇ। ବଞ୍ଚିବାଟା ଖାଲି ଅଭିନୟ ମୋର କାହାକୁ ପାରୁନି କହି। ହାତ ଧରି ପ୍ରିୟା ବାଟ ଚାଲିବାକୁ ଅଭିଳାଷ ରଖ ନାହିଁ, ହାତ ଧରି ପ୍ରିୟା ବାଟ ଚାଲିବାକୁ ଅଭିଳାଷ ରଖ ନାହିଁ। ନିନ୍ଦା ଅପବାଦ କରିବ କିଏ ସେ ମୁହଁକୁ ତୁମର ଚାହିଁ, ମୁହଁକୁ ତୁମର ଚାହିଁ। ଶ୍ରାବଣ ଧାରାରେ ଭାସି ଯାଉଥିଲା ମୋ ମନର କେତେ କଥା, ଶ୍ରାବଣ ଧାରାରେ ଭାସି ଯାଇଥିଲା ମୋ ମନର କେତେ କଥା। ତୁମେ ଯଦି ପ୍ରିୟା ଧୋକା ଦିଅ ମୋତେ ତ୍ରୁଟିଯିବ ସବୁ ବ୍ୟଥା, ତ୍ରୁଟିଯିବ ସବୁ ବ୍ୟଥା। ଆପଣମାନଙ୍କୁ ଯଦି ମୋ ସାଇରୀ ସବୁ ଭଲ ଲାଗୁଛି ତାହେଲେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଆଉ ଯେତିକି ପାରିବେ ୟାକୁ ସେୟାର କରନ୍ତୁ। ପ୍ଲିଜ୍ ସପୋର୍ଟ ମାଇ ଚ୍ୟାନେଲ୍। ଥ୍ୟାଙ୍କ ୟୁ ଫର୍ ୱାଚିଂ।